2021 ମସିହା ଅକ୍ଟୋବର ମାସ ବୁଧବାର 6 ତାରିଖରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏଇ ପବିତ୍ର ସ୍ୱାଗତ ମା ସକାଳକୁ କେମିତି ଆପଣମାନେ ସ୍ୱାଗତ କରୁଛନ୍ତି, ଏ ସକାଳକୁ କେମିତି ଆପଣମାନେ ଷ୍ଟାର୍ଟ କରୁଛନ୍ତି, ଏଇଥିରୁ ହିଁ ଆପଣଙ୍କ ଜୀବନର ପ୍ରତିଟି କ୍ଷଣ ହିସାବ କିତାବ ଆରମ୍ଭ ହୋଇଥାଏ। ପ୍ରତିଟି ଦିନର ସକାଳ ଆପଣମାନଙ୍କୁ ଏକ ନୂଆ ମେସେଜ୍ ଦେଇକି ଆସିଥାଏ, ଆପଣଙ୍କୁ ନୂଆ ଲାଇଫ୍ ସିଏ ଦେଇଥାଏ। ଆପଣଙ୍କର ସକାଳର ଆରମ୍ଭ ଯେମିତି ହୋଇଥାଏ ଆପଣଙ୍କର ଭବିଷ୍ୟତ ବି ସେଇ ଠିକ୍ ସେମିତି ହିଁ ନିର୍ଦ୍ଧାରିତ କରାଯାଇଥାଏ। ଯଦି ଆପଣମାନେ ସ୍ୱାସ୍ଥ୍ୟବାନ ହେବା ପାଇଁ ଚାହୁଁଛନ୍ତି ତାହେଲେ ସକାଳର ଆରମ୍ଭ ସ୍ୱାସ୍ଥ୍ୟବାନ ହେବା ପାଇଁ ହିଁ ଆପଣମାନେ କରନ୍ତୁ। ଯଦି ଆପଣମାନେ ସକ୍ସେସଫୁଲ୍ ହେବା ପାଇଁ ଚାହୁଁଛନ୍ତି ଯେକୌଣସି ବିଜନେସ୍ ଫିଲ୍ଡରେ ତାହେଲେ ସକାଳର ଆରମ୍ଭ ମଧ୍ୟ ଆପଣମାନେ ଠିକ୍ ସେମିତି ହିଁ କରନ୍ତୁ। ଯଦି ଆପଣମାନେ ଷ୍ଟୁଡ଼େଣ୍ଟ ଲାଇଫ୍ରେ ବହୁତ ଭଲ କରିବାକୁ ଚାହୁଁଛନ୍ତି, ଭଲ ମାର୍କ ଆଣିକି ଆପଣମାନେ ଫାଷ୍ଟ ରେଙ୍କ ଆସିବାକୁ ଚାହୁଁଛନ୍ତି ତାହେଲେ ସକାଳର ଆରମ୍ଭ ବି ଠିକ୍ ସେମିତି ଆପଣଙ୍କୁ କରିବା ପାଇଁ ପଡ଼ିବ। ଯଦି ଆପଣ ଫ୍ୟାମିଲିକୁ ଖୁସି ଦେଖିବାକୁ ଚାହୁଁଛନ୍ତି ତାହେଲେ ସକାଳର ଆରମ୍ଭ ବି ଆପଣଙ୍କୁ ସେମିତି କରିବା ପାଇଁ ପଡ଼ିବ। ତ ପ୍ରତିଟି ମଣିଷର ଭବିଷ୍ୟତ ସକାଳର ଆରମ୍ଭରୁ ହିଁ ନିର୍ଦ୍ଧାରିତ ହୋଇଥାଏ। ତ ଆପଣଙ୍କର ଜୀବନର ଆରମ୍ଭ କେମିତି ଆପଣମାନେ କରୁଛନ୍ତି ନିଶ୍ଚିତ ରୂପରେ ଆପଣମାନେ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ। କିନ୍ତୁ ମୁଁ ମୋ ନିଜ ସକାଳର ଆରମ୍ଭ ଏଇ ଟାଇପ୍ରେ କରିଥାଏ। ସର୍ବପ୍ରଥମେ ଉଠିବା ପରେ ତ ନିଶ୍ଚିତ ରୂପରେ ଗୋଟିଏ ମିନିଟ୍ ମୁଁ ସର୍ବପ୍ରଥମେ ନିରବତା ହୋଇକି ମୁଁ ବସିଥାଏ, ଯେଉଁ କ୍ଷେତ୍ରରେ ମୁଁ ଶୋଇଥାଏ ନା କାହିଁକି। ସେ ଗୋଟିଏ ମିନିଟ୍ ଭିତରେ ମୋ ନିଜ ନିଜର ଇଷ୍ଟଦେବଙ୍କୁ ମୁଁ ସ୍ମରଣ କରିଥାଏ, ମୁଁ ଯେଉଁ ଦେବାଦେବୀଙ୍କୁ ଭଲ ପାଏ ବାସ୍ ମୁଁ ତାଙ୍କୁ ହିଁ ସ୍ମରଣ କରିଥାଏ। ଏବଂ ଉଠିବା ପରେ ସର୍ବପ୍ରଥମେ ତ ପାଣିପାଗ ଅନୁଯାୟୀ ୟା ତ ଥଣ୍ଡା ପାଣି ପିଏ ବା ନର୍ମାଲ୍ ପାଣି ପିଏ, ନହେଲେ ମୁଁ ଉଷୁମ ପାଣି ପିଏ। ତାପରେ ମୁଁ ଯାଏ ବାହାରକୁ ନିତ୍ୟକର୍ମ କରିବା ପାଇଁ। ସେପଟୁ ଆସିବା ସମୟ ପରେ ମୋର ମେଡ଼ିଟେସନ୍ ଟିକିଏ କରେ। ମେଡ଼ିଟେସନ୍ ପରେ ମୁଁ ପୁଣି ମୋର ଷ୍ଟୁଡ଼ିଓ କାମ ଷ୍ଟାର୍ଟ ହୋଇଯାଏ, କାରଣ ସକାଳ ସମୟରୁ ହିଁ ମୁଁ ମୋର ଷ୍ଟୁଡ଼ିଓ ଲାଇଫ୍କୁ ଏନ୍ଜୟ କରିବାକୁ ଲାଗିଥାଏ। ଷ୍ଟୁଡ଼ିଓ ଲାଇଫ୍ରେ ବିଜି ରହିବାକୁ ଚାହିଁଥାଏ, ଭିଡ଼ିଓ ସୁଟ୍ ଏଡ଼ିଟିଂ କରିବା, ଅପଲୋଡ଼୍ କରିବା, ଏସବୁ ଜିନିଷ। ସୋ ମୁଁ ମୋର ଜୀବନକୁ ଏଇ ଟାଇପ୍ରେ ବାନ୍ଧିକି ରଖିଛି। ଆପଣଙ୍କର ସମୟ ଆପଣ କେମିତି ବାନ୍ଧିକି ରଖୁଛନ୍ତି? ତ ଆଜିକା ଦିନରେ ଏଇ ଶୁଭ ସକାଳର ଦିନରେ ଆପଣଙ୍କୁ ମୁଁ କେବଳ ଗୋଟିଏ ମାତ୍ର ମେସେଜ୍ ଦେବି, ସକାଳର ଆରମ୍ଭକୁ ଯଦି ଆପଣମାନେ ପବିତ୍ର ଏବଂ ସଠିକ୍ ଭାବରେ କରୁଛନ୍ତି ତାହେଲେ ଆପଣଙ୍କ ଭବିଷ୍ୟତରେ ସକ୍ସେସଫୁଲ୍ ହେବା ପାଇଁ ଆପଣଙ୍କୁ କେହି ବି ଅଟକେଇ ପାରିବେ ନାହିଁ। ସାରା ଦିନ ଆପଣଙ୍କର ବହୁତ ସୁନ୍ଦର ଭାବରେ ଅତିବାହିତ ହେଉ, ବହୁତ ହସଖୁସିରେ ଅତିବାହିତ ହେଉ, ଆଉ ଟାର୍ଗେଟ୍ ମାଇଣ୍ଡରେ ଅତିବାହିତ ହେଉ ବୋଲି ମୋ ତରଫରୁ ନିଶ୍ଚିତ ରୂପରେ ଶୁଭକାମନା। ଗୋଲ୍ଡେନ୍ ଓଡ଼ିଶା ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଶୁଭକାମନା।